ଶ୍ରେଣୀଭୁକ୍ତ ଶବ୍ଦାବଳୀ କ୍ଲାସିଫିଏଡ୍ ଭୋକାବୁଲାରୀ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପାର୍ଟସ୍ ଅଫ୍ ବଡି। ଡେନ୍ସ ସେରୋଟିନସ୍ ଅନୁଆଡ଼ ଡେନ୍ସ ସେରୋଟିନସ୍ ଅନୁଆଡ଼ ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଠି ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଠି ଟୋ ଗୋଡ଼ର ଆଙ୍ଗୁଠି ଟୋ ଗୋଡ଼ର ଆଙ୍ଗୁଠି ଫିଙ୍ଗର ହାତର ଆଙ୍ଗୁଠି ଫିଙ୍ଗର ହାତର ଆଙ୍ଗୁଠି ଥମ୍ ବୁଢ଼ା ଆଙ୍ଗୁଠି ଥମ୍ ବୁଢ଼ା ଆଙ୍ଗୁଠି। ଆଇ ଆଖି ଆଇ ଆଖି ଇଣ୍ଟେଷ୍ଟାଇନ୍ ଅନ୍ତନଳୀ ଇଣ୍ଟେଷ୍ଟାଇନ୍ ଅନ୍ତନଳୀ କାର୍ଟିଲେଜ୍ ଉପାସ୍ଥି କର୍ଟିଲେଜ୍ ଉପାସ୍ଥି ଲିଫ୍ ଓଠ ଲିଫ୍ ଓଠ ହିଲ୍ ଲେଡି ବା ଗଇଠି ହିଲ୍ ଲେଡି ବା ଗଇଠି ସୋଲ୍ଡର ସ୍କନ୍ଧ ସୋଲ୍ଡର ସ୍କନ୍ଧ ଟେମ୍ପଲ୍ କାନମୁଣ୍ଡା ଟେମ୍ପଲ୍ କାନମୁଣ୍ଡା ୱେଷ୍ଟ ଅଣ୍ଟା ୱେଷ୍ଟ ଅଣ୍ଟା ଇୟରଡ୍ରମ୍ କର୍ଣ୍ଣପଟଳ ଇୟରଡ୍ରମ୍ କର୍ଣ୍ଣପଟଳ ରିଷ୍ଟ କଚି ବା ମଣିବନ୍ଧ ରିଷ୍ଟ କଚି ବା ମଣିବନ୍ଧ ଇୟର କାନ ଇୟର କାନ ଆର୍ମପିଟ୍ କାଖ ଆର୍ମପିଟ୍ କାଖ ଏଲ୍ବୋ କଉଣି ଏଲ୍ବୋ କଉଣି ସ୍କଲ୍ ଖପୁରୀ ସ୍କଲ୍ ଖପୁରୀ ଲିଟିଲ୍ ଫିଙ୍ଗର କାଣି ଆଙ୍ଗୁଠି ଲିଟିଲ୍ ଫିଙ୍ଗର କାଣି ଆଙ୍ଗୁଠି ନେକ୍ ବେକ ନେକ୍ ବେକ ଓମ୍ ଗର୍ଭ ବା ଗର୍ଭାଶୟ ଓମ୍ ଗର୍ଭ ବା ଗର୍ଭାଶୟ ୟୁଟରସ୍ ଗର୍ଭାଶୟ ୟୁଟରସ୍ ଗର୍ଭାଶୟ ବିୟର୍ଡ଼ ଦାଢ଼ି ବିୟର୍ଡ଼ ଦାଢ଼ି ବିକର୍ସ ଦାଢ଼ି ବିକର୍ସ ଦାଢ଼ି ଥ୍ରୋଟ୍ ଗଳା ଥ୍ରୋଟ୍ ଗଳା ଚିକ୍ସ ଗାଲ ଚିକ୍ସ ଗାଲ ହେନ୍ସ ମଳଦ୍ୱାର ହେନ୍ସ ମଳଦ୍ୱାର କିଡନୀ ବ୍ରୁକକ୍ କିଡନୀ ବ୍ରୁକକ୍ ଲ୍ୟାଫ୍ କଳ ଲ୍ୟାଫ୍ କଳ ନି ଆଣ୍ଠୁ ନି ଆଣ୍ଠୁ ସ୍କିନ୍ ଚର୍ମ ସ୍କିନ୍ ଚର୍ମ ନିପଲ୍ ଦୁଧମୁଣ୍ଡି ନିପଲ୍ ଦୁଧମୁଣ୍ଡି ରାମ୍ପ ପିଛା ଫେସ୍ ମୁଖ ଫେସ୍ ମୁଖ ଚେଷ୍ଟ ଛାତି ପୁରୁଷଙ୍କର ଚେଷ୍ଟ ଛାତି ପୁରୁଷଙ୍କର ବ୍ରେଷ୍ଟ ଛାତି ମହିଳାଙ୍କର ବ୍ରେଷ୍ଟ ଛାତି ମହିଳାଙ୍କର ଷ୍ଟମାକ୍ ପାକସ୍ଥଳୀ ଷ୍ଟମାକ୍ ପାକସ୍ଥଳୀ ଜୋ ମୁଖ ଗହ୍ୱର ଜୋ ମୁଖ ଗହ୍ୱର ଥାଏ ଜଙ୍ଘ ଲିଭର ଯକୃତ ଟଙ୍ଗ ଜିଭ ଲକ୍ ଜୁଡ଼ା ଜଏଣ୍ଟ ଖଞ୍ଜା ଏଙ୍କଲ ବଳାଗଣ୍ଠି ଚିନ୍ ଥୋଡ଼ି ଇଣ୍ଡେକ୍ସ ଫିଙ୍ଗର ତର୍ଜନୀ ଆଙ୍ଗୁଠି ସୋଲ୍ ତଳିପାଦ ପ୍ୟାଲଟ ତାଳୁ ସ୍ନାଉଟ୍ ନାକପୁଡ଼ା ମୋଲାର ଟିଥ୍ ଚର୍ମଣ ଦାନ୍ତ ଟୁଥ୍ ଦାନ୍ତ ବ୍ରେନ୍ ମସ୍ତିଷ୍କ ଆର୍ଟରୀ ଧମନୀ ନେଲ୍ ନଖ ନଷ୍ଟ୍ରିଲ୍ ନାକପୁଡ଼ା ଭେନ୍ ଶିରା ନୋଜ୍ ନାକ ହୋଲ୍ସ ନାଡ଼ି ନାଭି ଗୁଲେଟ୍ ଗଳନଳୀ ଆଇଲିଡ୍ ଆଖିପତା ରିବ୍ ପଞ୍ଜରା ସ୍ପ୍ଲିନ୍ ପ୍ଲିହା କାଫ୍ ପେଣ୍ଡା ବାଇଲ୍ ପିତ୍ତ ବେକ୍ ପିଠି ବେଲି ପେଟ ବାହାର ଷ୍ଟମାକ୍ ପେଟ ଭିତର ଏବ୍ଡୋମେନ୍ ପେଟ ଆଇବଲ୍ ଆଖିଡୋଳା ମସଲ୍ ମାଂସପେଶୀ ଫୁଟ୍ ପାଦ ଲଙ୍ଗ୍ ଫୁସ୍ଫୁସ୍ ଆଇଲାସ୍ ଆଖିପତାର ବାଳ ହେୟାର ବାଳ ଆର୍ମ ବାହୁ ଭେଜାଇନା ବଗ ଗ୍ଲେନ୍ସ କ୍ଲିଟୋରିସ୍ ଭୋଗନାଶ ଏମ୍ବ୍ରୋୟ ଭ୍ରୂଣ ଆଇବ୍ରୋ ବ୍ରୁଲତା ମିଡଲ୍ ଫିଙ୍ଗର ମଝି ଆଙ୍ଗୁଠି ଗମ୍
ଦାନ୍ତ ମାଂସ ଗମ୍ ଦାନ୍ତ ମାଂସ ଫିଷ୍ଟ ମୁଠା ମାଉଥ ମୁଖ ୟୁରିନାରୀ ବ୍ଲାଡର ମୂତ୍ରାଶୟ ନର୍ଭ ଭେଜାଇନା ଯୋନି ମୁଷ୍ଟାଚ୍ ନିଶ ବ୍ୟାକବୋନ୍ ମେରୁଦଣ୍ଡ ପୋର ଲୋମକୂପ ଫୋरहेଡ୍ କପାଳ ସାଲିଭା ଲାଳ ପେନିସ୍ ଲିଙ୍ଗ ବ୍ଲଡ୍ ରକ୍ତ ଟ୍ରାଚିଆ ଶ୍ୱାସନଳୀ ଗ୍ଲେନ୍ସ ପେନିସ୍ ଲିଙ୍ଗର ଅଗ୍ରଭାଗ ଟ୍ରଙ୍କ ଗଣ୍ଡି ବୋନ୍ ହାଡ଼ ଫାର୍ମ ପାପୁଲି